ଆସିଥିଲେ ନଡ୍ଡା, ଲଗାଇଦେଲେ ନିଆଁ। चाहे पुरी विधानसभा हो, चाहे लोकसभा हो, यहाँ आपको प्रण लेना होगा कि कमल खिलेगा। ସମ୍ବିତ ପୃଥ୍ୱୀରାଜ, ଆରମ୍ଭ ହେଲା ଶୀତଳ ଯୁଦ୍ଧ। ବିଜେପି ପାଇଁ ବିଭୀଷଣ ସାଜିବେନି ତ ହରିଚନ୍ଦନ? ନୂଆ ବର୍ଷରୁ ନୂଆ ରାଜନୈତିକ ସମୀକରଣକୁ ନେଇ ଚର୍ଚ୍ଚା ହେଉଛି, କିନ୍ତୁ ପୁଣି ଥରେ ଫ୍ଲାସବ୍ୟାକକୁ ଫେରିବାକୁ ବାଧ୍ୟ କରିଛି ବିଜେପିର ଅନ୍ତକନ୍ଦଳ ରାଜନୀତି। ପଦ୍ମ ଦଳର ପୁରୀ ସାଂସଦ ପ୍ରାର୍ଥୀ ତଥା କୁହାଳିଆ ନେତା ସମ୍ବିତ ପାତ୍ର ଓ ଚିଲିକାର ବିଧାୟକ ପ୍ରାର୍ଥୀ ପୃଥ୍ୱୀରାଜଙ୍କ ଭିତରେ କାଳେ ଆଉ ସବୁ କିଛି ଠିକ୍ ଚାଲିନି ବୋଲି ଚର୍ଚ୍ଚା ହେଉଛି। ଆଉ ଏହା ପଛର ମୁଖ୍ୟ କାରଣ ହେଉଛି ଦଳର ମୁଖିଆଙ୍କ ସଭା। ଗତ ଡିସେମ୍ବର 28 ତାରିଖରେ ଖୋର୍ଦ୍ଧା ବାଣପୁରରେ ପଦ୍ମ ଦଳର ମୁଖିଆ ଯେଉଁ ସଭା କରିଥିଲେ, ସେହି ସଭା ମଞ୍ଚରୁ ହିଁ ପୃଥ୍ୱୀରାଜଙ୍କ ପାରା ଉପରକୁ ଚଢ଼ିଥିବା କୁହାଯାଉଛି। ବାଣପୁର ସଭାରେ ଜେପି ନଡ୍ଡା ପୁରୀ ଲୋକସଭା ଆସନରେ ବିଜେପିକୁ ବିଜୟୀ କରିବାକୁ କର୍ମୀଙ୍କୁ ଆହ୍ୱାନ ଦେଇଥିଲେ। चाहे पुरी विधानसभा हो, चाहे लोकसभा हो, यहाँ आपको प्रण लेना होगा कि कमल खिलेगा। विकास हो रहा है, आगे करेंगे। କିନ୍ତୁ ବାଣପୁର ମାଟିରେ ଛିଡ଼ା ହୋଇଥିଲେ ମଧ୍ୟ ପୃଥ୍ୱୀରାଜଙ୍କ ବିଜୟ ପାଇଁ ଥରୁଟିଏ କର୍ମୀଙ୍କୁ ଅପିଲ କରିନଥିଲେ ନଡ୍ଡା, ଯାହା ପୃଥ୍ୱୀରାଜକୁ କାଳେ ଭାରି ବାଧିଛି ବୋଲି ତାଙ୍କ ନିକଟତମ ମହଲରୁ ଜାଣିବାକୁ ମିଳିଛି। କେବଳ ଏତିକି ନୁହେଁ, ନଡ୍ଡାଙ୍କ ଭାଷଣ ସମୟରେ ମଞ୍ଚ ଉପରେ ପୃଥ୍ୱୀରାଜକୁ ଏପଟ ସେପଟ ହେଉଥିବାର ଦେଖିବାକୁ ମିଳିଥିଲା। କାଳେ ନଡ୍ଡାଙ୍କ ଦୃଷ୍ଟି ତାଙ୍କ ଉପରେ ପଡ଼ିଗଲେ ସପକ୍ଷରେ କିଛି ମୁହଁରୁ ବାହାରିଯିବ, କିନ୍ତୁ ସେମିତି କିଛି ହୋଇନଥିଲା। ଅନ୍ୟପଟେ ନଡ୍ଡାଙ୍କ ମୁହଁରେ ପୁରୀରେ ବିଜେପିକୁ ଜିତାଅ ବୋଲି କୁହାଇବା ପଛରେ ସମ୍ବିତଙ୍କର ମୁଣ୍ଡ କାମ କରିଥିଲା ବୋଲି ଚର୍ଚ୍ଚା ହେଉଛି। ବାଣପୁର ମାଟିରୁ ପୁରୀ ସାଂସଦ ପ୍ରାର୍ଥୀଙ୍କୁ ବିଜୟୀ କରିବାକୁ କୁହାଇ ସମ୍ବିତ କାଳେ ମାଇଲେଜ ନେଇଯାଇଥିବା କୁହାଯାଉଛି, ଯାହା ଏବେ ପୃଥ୍ୱୀରାଜଙ୍କ ପାଇଁ ଅସହ୍ୟ ହୋଇପଡ଼ିଥିବା ଚର୍ଚ୍ଚା ହେଉଛି। ଆଉ ଏହାର ଜବାବ ଦେବାକୁ ପୃଥ୍ୱୀରାଜ କ୍ୟାମ୍ପ କାଳେ ମନ ସ୍ଥିର କରିଥିବା କୁହାଯାଉଛି। ଆସନ୍ତା ନିର୍ବାଚନରେ ସମ୍ବିତକୁ ଚେକମେଟ୍ ଦେବାକୁ ଆବଶ୍ୟକ ପଡ଼ିଲେ ପୃଥ୍ୱୀରାଜ ହରିଚନ୍ଦନ ବିଜେପିରେ ବିଭୀଷଣ ସାଜିପାରନ୍ତି ବୋଲି ଦଳୀୟ ଅନ୍ଦର ମହଲରେ ଚର୍ଚ୍ଚା। ତେବେ ବାଣପୁର ମାଟିରେ ପୃଥ୍ୱୀରାଜଙ୍କ ସପକ୍ଷରେ ନଡ୍ଡା ନ କହିବା ପଛରେ ଦଳର ଏକ ପାୱାରଫୁଲ ଗୋଷ୍ଠୀର ସୁଚିନ୍ତିତ ରଣନୀତି ରହିଥିବା ଚର୍ଚ୍ଚା ହେଉଛି, ଯାହା ପୃଥ୍ୱୀରାଜଙ୍କ ରାଜନୈତିକ କ୍ୟାରିୟରକୁ ଅନ୍ଧକାରକୁ ଠେଲି ଦେଇପାରେ। ଅପେକ୍ଷା କରନ୍ତୁ, ସେ ବାବଦରେ ଆସନ୍ତା ଭିଡ଼ିଓରେ ବଡ଼ ଖୁଲାସା କରିବୁ।